ବାଲେଶ୍ୱରରୁ ପ୍ରକାଶ ପାଉଥିବା ସମ୍ଭାଦପତ୍ର ଅପରାହ୍ନ ପକ୍ଷରୁ ଶାରଦୀୟ ବନ୍ଧୁ ମିଳନ ଓ ତ୍ରୈମାସିକ ସାହିତ୍ୟ ପତ୍ରିକା ଅର୍ପଣର ଶାରଦୀୟ ବିଶେଷଙ୍କ ଉନ୍କୋଚନ ଉତ୍ସବ ଗତକାଲି ନଅ ତାରିଖ ପୂର୍ବାହ୍ନ ଏଗାର ଘଟିକା ସମୟରେ ବାଲେଶ୍ୱର ସହରସ୍ଥିତ ଗାନ୍ଧିସ୍କୃତି ଭବନରେ ଏକ ବର୍ଷ୍ଣାଳ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି ଏହାକୁ ରେମୁଣାର ବିଧାୟକ ତଥା ଉପମୁଖ୍ୟ ସଚେତକ ଗୋବିନ୍ଦ ଦାସ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ବରେଣ୍ୟ ଅତିଥି ଭାବେ ବାଲେଶ୍ୱରର ଯୁବ ବିଧାୟକ ମାନସ ଦତ୍ତ ଏବଂ ମୁଖ୍ୟ ବକ୍ତା ଭାବେ ରେବତୀର ପତ୍ରିକା ସମ୍ପାଦିକା ତଥା ବସ୍ତା ବିଧାୟିକା ସୁବାସିନୀ ଜେନା ଯୋଗଦେଇ ଉପସ୍ଥିତ ଶତାଧିକ କବି ସାମ୍ବାଦିକମାନଙ୍କୁ ଉଦ୍ବୋଧନ ଦେଇଥିଲେ ମଞ୍ଚ ପରିଚାଳନା କରିଥିଲେ କବି ଆର୍ଯ୍ୟବ୍ରତ ଦାସ ଅନ୍ୟତମ ଅତିଥି ଭାବେ ପ୍ରଫେସର କାର୍ତ୍ତିକ ଚନ୍ଦ୍ର ଜେନା ଅତିରିକ୍ତ ଜିଲ୍ଲାପାଳ ସିଦ୍ଧାର୍ଥ ନାୟକ ଗାଳ୍ପିକ ଡକ୍ଟର ସଦାନନ୍ଦ ତ୍ରିପାଠୀ गाल्पिक राज्य बलभध कवि श्रीदेव बहिघर प्रतिष्ठाता अभय दास कवि पिनाकी मिश्र शिक्षाविद घनश्याम विश्वा प्रमुख जोगे उद्वोधनले सम्पादकीय बरणी पाठकले प्रकाशिका तथा अर्पण र सम्पादिक लक्ष्मीप्रिया दास सभापतित्व गरिताह्र संपादक वंशीधर जेना गीतिकार तथा संगीतज्ञ कल्याणी नन्द ओ ବାସନ୍ତୀ ଦେଈ ସମେତ ତାଙ୍କ ସହଯୋଗୀ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ ସୌଜନ୍ୟ ସମ୍ପାଦକ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ କୁନି ନୃତ୍ୟଶିଳ୍ପୀ ଡଲିଶ ଜେନା ନୃତ୍ୟ ପରିବେଷଣ କରି ଅତିଥିମାନଙ୍କୁ ସ୍ୱାଗତ କରିଥିଲେ ବରିଷ୍ଠ ସାମ୍ବାଦିକ ଅକ୍ଷୟ କୁମାର ଅଗ୍ରୱାଲ ମେଧାବୀ ଛାତ୍ରୀ ପ୍ରିୟଙ୍କା ମାଝି ଆଦି ସାହିତ୍ୟକ ଓ ଲେଖକମାନଙ୍କୁ ମାନପତ୍ର ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ବୋଧିତ କରାଯାଇଥିଲା ମଧ୍ୟାହ୍ନ ଭୋଜନ ପରେ କବିତା ପାଠ ଉତ୍ସବର ଆୟୋଜନ କରାଯାଇଥିଲା ବାଲେଶ୍ୱରରୁ ଭଞ୍ଜକିଶୋର ବାରିକଙ୍କ ରିପୋର୍ଟରୁ ପଥାଳିଆ ନ୍ୟୁଜ୍